हाय सांग मैंने आउ गोटे मिनी ब्लॉग को आपन स्वागत कर भोर 5 उठी मुझे बही हे चुप देखुन मुझे कौन मिछ कथा कौच आप निज आखिर देखुन सूर्यदेव आसुना कण की नेरिकी देखला बेले सूर्यदेव आई मो आखि देखा जाऊना मो आखिटा बोलते खराब हो छाड़ से कथा मुझे फुल तोलिया से पुणी बापा चप्पल पिंधिकी बापा चप्पल पिंधिले जो सुकनटा मिली पिंधि से जानी और देखते आम टगर अच्छा मैंने तो देखी थे जान थे ये हूँ आम टगर अच्छा आज धड़ा फुल फुटे देखले तो ये फुल मुझे कलेक्ट करली ଏବେ ଚାଲନ୍ତୁ ଯିବା ଦାନ୍ତ ଘଷିବାକୁ। ଏଠି ମୁଁ ଦାନ୍ତ ଘଷୁଛି ଆଉ ମୋ ଦାନ୍ତ କେତେ ସଫା ଆପଣମାନେ ଦେଖିପାରୁଥିବେ। ପିଲାଟାକୁ ଦେଖ କ'ଣ ଏଠି କହୁଛି, ଓଡ଼ିଆ କହୁଛି କି ଇଂଲିଶ କହୁଛି ଆପଣମାନେ ବି ଜାଣିପାରିବେନି। ହଉ ଛାଡ଼, ବାପାଙ୍କୁ କହିଥିଲି କଦଳୀ ଆଣିବା ପାଇଁ। ଗୋଟେ ଗୋଟେ ମୁଁ ସବୁଦିନ ଆଣିଥିଲେ ଗୋଟେ ଗୋଟେ ଖାଇଥାନ୍ତି, ଏକାଥରେ ଡଜନ କଦଳୀ ଧରି ପଳାଇ ଆସନ୍ତି। କ'ଣ କରିବି, ସବୁ ତ ଗୋଟେ ଦିନ ସରିଯିବ, ସବୁଦିନ ଗୋଟେ ଦିନ ଖାଇବି କେମିତି? ହଉ ଛାଡ଼, କ'ଣ କରିବା ଆଉ। ଛତୁ ଆଉ ଗୋଟେ କଦଳୀ ଚୁନା ଖାଇଦେଲି, ଗାଧୋଇ ପାଧୋଇ ଆସି ଅରଖ ପତ୍ରରେ ରାମ ନାମ ଲେଖିକିରି ହନୁମାନଙ୍କ ମନ୍ଦିରକୁ ଗଲି। ଅରଖ ମାଳ ନନାଙ୍କୁ ଦେଇକି ନନାଙ୍କୁ କହିଲି କି ବାପାଙ୍କ ବେକରେ ପକାଇ ଦିଅନ୍ତୁ। ହନୁମାନଙ୍କ ବେକରେ ପକାଇଥିଲେ ଆଉ ମୁଣ୍ଡିଆ ମାରିକି ଘରକୁ ଆସିଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।